ପ୍ରେମରେ ହାରିବା ମାନେ ଜୀବନ ଶେଷ ହେବା ନୁହେଁ। କେବେ କେବେ ଯନ୍ତ୍ରଣା ହିଁ ମଣିଷକୁ ଭିତରୁ ଶକ୍ତିଶାଳୀ କରେ। ଯିଏ ଛାଡ଼ି ଚାଲିଯାଏ ସେ ଫେରି ନ ଆସିଲେ ବି ତାର ସ୍ମୃତି ସାରା ଜୀବନ ପାଇଁ ଏକ ନୀରବ ସାଥୀ ହୋଇ ରହିଯାଏ, ଯାହା ସେହି ଅଧୁରା ପ୍ରେମକୁ ଅମର କରିଦିଏ। ତ ଏହି ହିସାବରେ ମୁଁ ଏକ ସୁନ୍ଦର କବିତାଟିଏ ଲେଖିଛି ଏବଂ ସେହି କବିତାଟିର ଶୀର୍ଷକ ହେଉଛି ସେଇ ସ୍ମୃତି ମୋର ସାଥୀ। ତ କବିତାଟି ହେଉଛି, ବାହାରେ ତ ମୁଁ ହସେ ସାରା ଦୁନିଆକୁ, ଭିତରେ ମୁଁ ଜଳୁଥାଏ। ତୁମରି ନାଁକୁ ପ୍ରତି ନିଶ୍ୱାସରେ ଅତି ଯତ୍ନେ ମୁଁ ଖୋଜୁଥାଏ। ପ୍ରେମର ବାଜିରେ ହାରିଗଲି ଆଜି, ଭାଗ୍ୟ କଲା କେଡ଼େ ଖେଳ। ଅଧୁରା ସ୍ୱପ୍ନର ଚିତା ଜଳେ ଆଜି, ବିଷାଦର ଏଇ ବେଳ। କାହାକୁ କହିବି କେତେ ଯେ ଅଭିମାନ ଅଛି ଏ ମନ କୋଣେ। ତୁମ ବିନା ଆଜି ଏକା ଲାଗେ ସବୁ, ଅସୁମାରୀ ଲୋକ ଜାଣେ। ନିଜର ଭାବି ମୁଁ ପୂଜୁଥିଲି ଯାହାକୁ, ସେ ଆଜି ପାଲଟେ ପର। ଭାଙ୍ଗି ଦେଇଗଲ କାହିଁକି ସେଦିନ ମୋ ସାନ ସପନର ଘର। ରାତି ପାହିଗଲେ ଫେରି ଆସେ ପୁଣି ସେଇ ପୁରୁଣା ସ୍ମୃତି। ଝୁରି ହେଉଥାଏ ତୁମ ପ୍ରେମ ପାଇଁ ଏ ମୋ ଅନ୍ଧାରିଆ ଛାତି। ଅନୁତାପ କରେ କାହିଁ ଭଲ ପାଇ ବଢ଼ାଇଲି ମୋର ହାତ। ଭାଗ୍ୟକୁ ମୋର ପ୍ରଶ୍ନ ପଚାରେ ମୁଁ, କିଆ ଦେଲ ଏଡ଼େ ଘାତ। ଲୋକେ ଭାବନ୍ତି ମୁଁ ଖୁସିରେ ଅଛି ମୋର ନକଲି ହସ ଦେଖି। କେହି ତ ବୁଝନ୍ତି ନାହିଁ ମୋ ଆଖିର ଲୁହ ଗଲା କାହିଁ ହଜି। ଏକା ବସିବାକୁ ଭଲ ଲାଗେ ଏବେ, ନୀରବତା ମୋର ଭାଷା। ତୁମକୁ ପାଇବା ଜନ୍ମ ଜନ୍ମର ସରିଗଲା ସବୁ ଆଶା। ଅଧୁରା ପ୍ରେମର ଯନ୍ତ୍ରଣା ଆଜି ଦେହରେ ମୋ ବୋଳା ହୁଏ। ତୁମରି ବାସନା ପବନ ସାଥେ ମୋ ପ୍ରତି ଶିରାରେ ବହୁଥାଏ। ହେଲେ ବୁଝିଗଲି ଆଜି ଏ ଜୀବନେ କେହି ନୁହେଁ ତ କାହାର। ସବୁ ସମ୍ପର୍କ ଏଠି ସ୍ୱାର୍ଥରେ ଗଢ଼ା, ମିଛ ତ ଏଇ ସଂସାର। ତୁମେ ଛାଡ଼ିଗଲ ସତ ହେଲେ ଧନ, ସ୍ମୃତି ତୁମର ଅଛି। ତାକୁ ହିଁ ମୁଁ ମୋର ସାଥୀ କରି ନେଇ ଆଜି ବି ଜଗତେ ବଞ୍ଚିଛି। ତୁମ ଅନୁଭବ ତୁମ ମିଠା କଥା ତାହା ହିଁ ମୋର ସହଚର। ସେଇ ସ୍ମୃତି ତଳେ ଲୁଚେଇ ରଖିଛି ମୁଁ ମୋର ଶେଷ ସ୍ୱର।